ପିଲାମାନେ ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ ଗୁଡ଼ାକୁ ଆମେ ବର୍ତ୍ତମାନ ସମାଧାନ କରିବା। କୋଶ୍ଚିନ୍ ବର୍ତ୍ତମାନ ଆମେ ଆରମ୍ଭ କରିବା। ଟୁ ପ୍ଲସ୍ ସେଭେନ ଇଣ୍ଟୁ ଇଲେଭେନ ମାଇନସ୍ ଟୁଏଲ୍ଭ ହରଣ ଥ୍ରୀ, ଏଇଟା ହେଉଛି 1 ନମ୍ବର କୋଶ୍ଚିନ୍। ସେ କହୁଛି ଏଇଟାକୁ ତୁମେ ସମାଧାନ କର। କେମିତି ତୁମେ ସମାଧାନ କରିବ? ଦେଖ, ପ୍ରଥମେ ଆମେ କ'ଣ କହିଥିଲେ, ଫାଷ୍ଟ ବନ୍ଧନୀ। ଦେଖ ଏଥିରେ ବନ୍ଧନୀ, ତୁମେ ଦେଖ ନିଜେ କନଫ୍ୟୁଜ୍ ନ ହେବା ପାଇଁ ତୁମେ କ'ଣ କରିବ, ବନ୍ଧନ ନାହିଁ ଏଠି, ତାପରେ ବନ୍ଧନୀ ପରେ ଆସିଲେ ହରଣ। ହରଣ କାମ କେଉଁଟା, ଟୁଏଲ୍ଭ ହରଣ ହରଣ ଥ୍ରୀ, ତାମାନେ ଏଇଟାକୁ ତୁମେ ବନ୍ଧନ ଦେଇଦେବ, ବ୍ରାକେଟ୍ ଦେଇଦେଲ। ତାପରେ କିଏ ଆସୁଛି, ହରଣ ପରେ ଆସିବ ଗୁଣନ। ଗୁଣନ କାମ କାମ କ'ଣ ନା, ଏଇଟାକୁ ତୁମେ ଗୁଣନ ବନ୍ଧନ ଦେଇଦେଲ। ଓକେ, ତାହେଲେ ତୁମେ ବର୍ତ୍ତମାନ ଷ୍ଟାର୍ଟ କର। ପ୍ରଥମେ ହରଣ କରିବା, ହରଣ ସେଭେନ ଇଣ୍ଟୁ ଇଲେଭେନ ମାଇନସ୍, ଯଦି ତୁମେ ବାରକୁ ତିନି ହରିବ କେତେ ଆସିବ, ଚାରି ଆସିବ। ତାପରେ ଦେଖ, ଟୁ ପ୍ଲସ୍ ସେଭେନ ଇଣ୍ଟୁ ଇଲେଭେନ କେତେ ହେଲା, 77 ମାଇନସ୍ 4, ତାହେଲେ 77 79 ମାଇନସ୍ 4, ତା ଆନ୍ସର କେତେ ହେଇଗଲା, 75। ସେଭଳି ଭାବରେ ତୁମକୁ ଯଦି ପଚରାଯାଏ ତାହେଲେ ଏଇଟା ତୁମେ ବୁଝିପାରିଲ, ତାହେଲେ ତୁମ ପାଇଁ କାମ, ତୁମେ ନିଜେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କର। କୋଶ୍ଚିନ୍ଟି ହେଉଛି ଏଇଟା, ଏଇଟା ହେଉଛି ତୁମର କୋଶ୍ଚିନ୍, ତୁମେ ଏଇଟାକୁ ସଲ୍ଭ କର। ସେ କହିଛି କ'ଣ, ସଲ୍ଭ କରିକି ତୁମେ କ'ଣ କରିବ, ଏ ଆନ୍ସରଟିକୁ ଏଇ ବକ୍ସ ଭିତରେ ଲେଖ। ଦେଖ, ପ୍ରଥମେ ଆମେ କ'ଣ କରିବା, ବନ୍ଧନୀ କାମ। ଦେଖ, ବନ୍ଧନୀ ଏଠି ବି ଅଛି, ତାପରେ ଏଠି ବି ଅଛି, ତାହେଲେ ଟୋଟାଲ ବ୍ରାକେଟ୍ ମଧ୍ୟ ଅଛି। ଦେଖ, ବନ୍ଧନୀ ମଧ୍ୟରେ ଆହୁରି ଗୋଟେ ମଧ୍ୟ ବନ୍ଧନୀ ଅଛି, 2 - 1। ତୁମେ ଜାଣିଛ, ଯଦି 2 ରୁ 1 କଲେ କେତେ ପାଇବା ଆମେ, 2 ରୁ 1 କଲେ କେତେ ପାଇବା ଆମେ, 1 ପାଇବା। ତାପରେ ଯଦି 3 ରୁ 5 ଯିବ ମାନେ କେତେ ହେଇଯିବ, -2 ଆସିଗଲା, ଆର ମୂଲ୍ୟଟା ହେଇଯିବ କେତେ ନା, -2। ସେଭଳି 6 + 2, ଆର ମୂଲ୍ୟ କେତେ ହେଇଗଲା, 8 ହେଇଗଲା। ତାହେଲେ ଏଇଟାକୁ ସିମ୍ପ୍ଲିଫାଏ କରି ଲେଖିଦେବ ବର୍ତ୍ତମାନ, 2 ଗୁଣନ କେତେ ହେଇଗଲା, ଏଇଟା ହେଇଯିବ 3 + 1 ଡିଭାଇଡେଡ୍ ବାଇ ହରଣ 4, ଏଇଟା କେତେ ହେଇଗଲା, 4 ମାଇନସ୍ କେତେ, ଏହାର ମୂଲ୍ୟ କେତେ ହେଇଗଲା, 8, ଏଇଟା ମାଇନସ୍ ହେଇଗଲା, ତାହେଲେ ଏଇଟା କେତେ ହେଲା, -2। ଓକେ, ତାହେଲେ ଏହାର ମୂଲ୍ୟ କେତେ ହେଇଯିବ, ଦେଖ ଏଇଠି ବର୍ତ୍ତମାନ ତୁମେ ଏଇଟା ପୁଟ୍ କରିଦିଅ। ଦେଖ, ଏଇ ବନ୍ଧନୀ କାମ, ତାହେଲେ 3 + 1 3 + 1 କେତେ ହେଉଛି, ଏଇଟା 4 ହେଇଗଲା। ତ କେତେ ହେଇଯିବ, 2 × 4 ଡିଭାଇଡ୍ ବାଇ, ଦେଖ ଏଇଟା ବ୍ରାକେଟ୍ ଦେଇଦିଅ, ତାହେଲେ 4 - 8 ଗଲା, ତାମାନେ କ'ଣ, ନେଗେଟିଭ ଆସିବ, ନେଗେଟିଭ ଆସିବ ନା, ଏଇଟା 8 - 4 ଗଲେ 4 ଆସିଲା, କିନ୍ତୁ ଯଦି -8 - 4 ଗଲେ ଏଇଟା ତୁମର କେତେ ଆସିବ, -4 ଆସିବ। ତାପରେ ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ, ପ୍ଲସ୍ ଆସିଗଲା। ତାହେଲେ କେତେ ହେଉଛି ବର୍ତ୍ତମାନ, ଦେଖ 4 ଦୁଇଗୁଣ କେତେ ହେଇଗଲା, 8, କେତେ ଏଇଟା -4 ଅଛି, -8/4 ତଳରେ ବାଜେ ଉପରେ ସେ ମାଇନସ୍ଟା ସେଇବା, କେତେ ହେଇଗଲା, 4 - 8 = 4 ହେଲେ କେତେ ଆସିବ, 2 ଆସିବ, କିନ୍ତୁ ଏଇଟା ମାଇନସ୍ ଯେହେତୁ ଅଛି ଆସିବ କେତେ ନା, -2, -2 + 2, ତାହେଲେ -2 + 2 କେତେ ହେଇଗଲା, ତାହେଲେ ଆସିଗଲା 0। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆଉ ଗୋଟେ ନୂଆ ପ୍ରୋବ୍ଲେମ କୋଶ୍ଚିନ୍ ତୁମର ଅଛି କ'ଣ ନା, ଏଇ ଯେଉଁ କୋଶ୍ଚିନ୍ଟାରେ ସେ ପଚାରିଥିବ କ'ଣ ନା, ତୁମକୁ ଗୋଟେ ଏକ୍ସପ୍ରେସନ୍ ବା କିଛି ଗୋଟେ ଭ୍ୟାଲୁ ମାନେ ଦେଇଥିବ, ଏକ୍ସପ୍ରେସନ୍ଟେ ତୁମକୁ କହିଥିବ, ଭ୍ୟାଲୁଟା ପୁଟ୍ କରିକି ମୂଲ୍ୟଟାକୁ ପୁଟ୍ କର ଏବଂ ଏହାର ଭ୍ୟାଲୁ ବାହାର କର। କହିଥିବ ଜେ ଇଣ୍ଟୁ କେ, କୋଶ୍ଚିନ୍ ଅଛି ପ୍ଲସ୍ ଜେ ଜେ ପ୍ଲସ୍ କେ। ସେ କହୁଛି ଯଦି ଜେର ମୂଲ୍ୟ ହେଉଛି 6 ଏବଂ କେ ର ମୂଲ୍ୟ ହେଉଛି 12, ତାହେଲେ ଆର ମୂଲ୍ୟଟା କେତେ ହେବ ସେ ପଚାରିଛି। କେମିତି ବାହାର କରିବା ଆମେ, ଜେ ଜାଗାରେ ଆମେ 6 ଫୁଟ୍ କର, ଜେ ଜେ ଜାଗାରେ 6 ଫୁଟ୍ କର, ଇଣ୍ଟୁ କେ ଜାଗାରେ କେତେ ଅଛି, 12, ମାନେ କ'ଣ, ଜେ ଇଣ୍ଟୁ କେ ମାନେ କ'ଣ, ଜେ ଓ କେ ଦୁଇଟା କ'ଣ ଗୁଣନ ହେଇକି ଅଛନ୍ତି, ହରଣ କେତେ, ଜେ ପ୍ଲସ୍ କେ, ଜେ ଜାଗାରେ ପୁଟ୍ କର, 6 ଭ୍ୟାଲୁ ପକାଅ, କେ ଜାଗାରେ 12 ପକାଅ, ତାହେଲେ କେତେ ଆସିଗଲା, 1200 କେତେ ହେଇଗଲା, 72, 1200 କେତେ ହେଇଗଲା, 18। ତୁମେ ଜାଣିଛ ହରଣ କର ଏଇଟାକୁ, 72କୁ 18 ହରିଦିଅ, ତାହେଲେ କେତେ 18 ଆସିବ, ତାହେଲେ 18 2 ଗୁଣ କେତେ ହେଇଯିବ, 36, ତାହେଲେ 18 3 କେତେ ହେଇଗଲା, 54, ତାହେଲେ 18 4 କେତେ ଆସିବ, 18 4 କହୁଛି ତୁମର 72। ଓକେ, ତାହେଲେ 18 4 ତୁମର 72 ଆସିଗଲା, ତାହେଲେ ଏଇଟା କେତେ ହେଇଗଲା, 4, ତାହେଲେ ଆର ଉତ୍ତର ଆସିଲା କେତେ, 4। ତାହେଲେ ଏଇଟା ତୁମ ପାଇଁ କାମ, ତୁମେ ଏଇ ପ୍ରୋବ୍ଲେମଟିକୁ ନିଜେ ଲେଖ, ସଲ୍ଭ କର। କୋଶ୍ଚିନ୍ଟା ହେଉଛି ଏଇଟା, ଓକେ, ତ ଆର ମୂଲ୍ୟଟା ବାହାର କରିବାକୁ କହିଛି, ଯେଉଁଠି ଏକ୍ସଟା ତୁମର ଦେଇଛି କେତେ, ଏକ୍ସ ଦେଇଛି କେତେ, ଏକ୍ସ ଦେଇଛି 2 ଏବଂ ୱାଇର ମୂଲ୍ୟ ଦେଇଛି କେତେ, 1। ତାହେଲେ ଏଠି ପୁଟ୍ କର ବର୍ତ୍ତମାନ, ୱାଇ ଜାଗାରେ କେତେ ପୁଟ୍ କରିବା ଆମେ, ୱାଇ ଜାଗାରେ ପୁଟ୍ କରିବ 1 ପୁଟ୍ କର, ତାହେଲେ 1 1 କିନ୍ତୁ ସ୍କୋୟାର ଅଛି ବା ସ୍କୋୟାର ବା ୱାଇର ଘାତ 2, ତାମାନେ କ'ଣ, 1 ର ଘାତ 2, 1 ର ସ୍କୋୟାର, ଏକ୍ସ ସରି ୱାଇର ସ୍କୋୟାର, ତାହେଲେ ଏକ୍ସ ଜାଗାରେ କେତେ ଅଛି, 2, ତ ଏଇଟା 2 ପକାଅ, ତାହେଲେ ଆର ହେଇଗଲା କେତେ, ସ୍କୋୟାର। ଓକେ, ତାପରେ ଦେଖ 1 ର ସ୍କୋୟାର କେତେ, 1 × 1, 1 ମାଇନସ୍ କେତେ ହେଇଗଲା, 2, 2 ର ହୋଲ୍ ସ୍କୋୟାର, ତାହେଲେ 1 ରୁ 2 ଗଲେ କେତେ ଆସିବ, ବା -1 ଆସିବ, କାରଣ -2 ରୁ 1 ହେଲା, -2 ଟଙ୍କା ଥିଲା ବା ତୁମ ସାଙ୍ଗଠୁ 2 ଟଙ୍କା ଉଦ୍ଧାର କରିକି ଆଣିଥିଲ, ତୁମେ ତାକୁ ଟଙ୍କାଟେ ଦେଇଦେଲ, ତାହେଲେ କେତେ ରହିଲା ତୁମ ପାଖରେ, ବର୍ତ୍ତମାନ ସେ -1 ରହିଲା, -1 ର ହୋଲ୍ ସ୍କୋୟାର, ତାହେଲେ -1 ର ହୋଲ୍ ସ୍କୋୟାର ମାନେ କ'ଣ, ହୋଲ୍ ସ୍କୋୟାର ବା ଏଇଟାକୁ ଘାତ 2 ଇଣ୍ଟୁ -1। ତ ଜାଣିଛ -1 କେତେ ହେଇଯିବ, ପ୍ଲସ୍
ୱାନ୍ ପ୍ଲସ୍ ହେଇଗଲା ଏକ ଏକ କେତେ ସେ ଏକ, ତାହେଲେ ଆର ମୂଲ୍ୟ ହେଲା କେତେ ଏକ। ସେଭଳି ଭାବରେ ଦେଖ, ତାପରେ ଆସିଲା ଅନ୍ୟ ଗୋଟେ କୋଶ୍ଚିନ୍, ଏଇଟା ହେଉଛି 5 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଇଛି କ'ଣ ନା, କୋଶ୍ଚିନ୍ କହୁଛି ନା ଜେଡ୍ ସ୍କୋୟାର, ଜେଡ୍ ସ୍କୋୟାର ଡିଭାଇଡେଡ୍ ବାଇ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏସ୍ ଏ ସ୍କୋୟାର, ଏକ୍ସର ସ୍କୋୟାର ମାଇନସ୍ ୱାଇ। ତାମାନେ କ'ଣ, ଆର ମୂଲ୍ୟ ଦେଇଦେଇଛି ଏକ୍ସର ମୂଲ୍ୟ ୱାନ୍, ୱାଇ ଦେଇଛି ମାଇନସ୍ ଟୁ, ଜେଡ୍ ଦେଇଛି 4। ବୁଝିପାରିଲେ ପିଲାମାନେ? ସେ କହୁଛି କ'ଣ ନା, ଜେଡ଼୍ର ଘାତ 2 ଦେଇଛି ଡିଭାଇଡ୍ ଏକ୍ସ ପ୍ଲସ୍ ଟୁ, ଏକ୍ସର ଘାତ 2 ଦେଇଛି। ତ ତମେ କ'ଣ କରିବ, ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ଏଠି ପୁଟ୍ କରିଦେବ। ପୁଟ୍ କଲା ପରେ ତମେ ଏହାର ଭ୍ୟାଲୁଟା କେତେ ବାହାର କରିବା, ବାହାର କରିବା। ବର୍ତ୍ତମାନ ଜେଡ଼୍ର ମୂଲ୍ୟ ପୁଟ୍ କର, ଜେଡ଼୍ର ମୂଲ୍ୟ ହେଉଛି 4, ଯେଉଁଟାକି 4ର ସ୍କୋୟାର ଡିଭାଇଡେଡ୍ ବାଇ ଏକ୍ସର ମୂଲ୍ୟ କେତେ 1, ୱାଇର ମୂଲ୍ୟ କେତେ ହେଉଛି ମାଇନସ୍ 2, ପ୍ଲସ୍ ଏକ୍ସର ମୂଲ୍ୟ କେତେ ଏଠି ଅଛି, ଏକ୍ସର ମୂଲ୍ୟ 1, ତାମାନେ କେତେ 1 ହୋଲ୍ ସ୍କୋୟାର, ଏଇଟା ସେତେବେଳେ 4ର ହୋଲ୍ ସ୍କୋୟାର ବା 1ର ଘାତ 2। ଏଠି ଏକ୍ସ କେତେ ଅଛି, ଏକ୍ସ ଅଛି 1, ମାଇନସ୍ ୱାଇ କେତେ ଅଛି ମାଇନସ୍ 2, ତାହେଲେ ମାଇନସ୍ ଅଫ୍ ମାଇନସ୍। ତାପରେ ତାପରେ କ'ଣ କରିବ କହିଛି, ଫାର୍ଷ୍ଟ କାହା କାମ, ବନ୍ଧନୀ, ବନ୍ଧନୀ ପରେ ତୁମର ଯେଉଁ ଏକ୍ସପୋନେଣ୍ଟ ବା ଯେଉଁ ଘାତ ଥିବ 4ର ସ୍କୋୟାର। ତାମାନେ କ'ଣ କହିଛି, 4ର ସ୍କୋୟାର ମାନେ 4 × 4, 4 ଚଉ କେତେ ହେଇଯିବ 16, ହେଉଛି ଇକ୍ୱାଲ ଟୁ ହେଇଗଲା 16। ତାହେଲେ ଏଇଟାକୁ ବନ୍ଧନୀ ଦେଇଦିଅ, ତାହେଲେ 1ରୁ ମାଇନସ୍ 1 କଲେ କେତେ, ମାଇନସ୍ 1 ଆସିବ, ପ୍ଲସ୍ 1ର ସ୍କୋୟାର ସେ 1 ଆସିବ। ତ ଦେଖ ଏଇଠି ସରି, ଏଇଟା ୱାଇ ନୁହେଁ, ଏଇଟା ୱାଇର ମୂଲ୍ୟ 2 ପକେଇବ, ଏଠି 2 ଭ୍ୟାଲୁ ପକେଇବ 2, କାରଣ ୱାଇର ଭ୍ୟାଲୁ ଏଠି 2 ଦେଇଦେଇଛି। ବୁଝିପାରିଲ? ତ ଦେଖ ମାଇନସ୍ ଅଫ୍ ମାଇନସ୍, ମାଇନସ୍ ମାଇନସ୍ କେତେ ହେଇଯିବ, ଦୁଇଟା ପ୍ୟାଡ଼ ପ୍ୟାଡ଼ିଲେ କେତେ ପ୍ଲସ୍ ହେଇଗଲା, ତା ପ୍ଲସ୍ ହେଇଗଲେ କେତେ ହେଇଯିବ, ଏଇଟା ପ୍ଲସ୍ ହେଇଗଲେ 1 ପ୍ଲସ୍ 2 ଇଜ୍ ଇକ୍ୱାଲ୍ ଟୁ 3 ହେଇଗଲା। ତାମାନେ କେତେ ହେଲା, 3 ଆସିଗଲା। ତାହେଲେ ଦେଖ ଏଇଟା ମାଇନସ୍ 16 ପ୍ଲସ୍ 1/3। ଦେଖ ଏଇ ଯେଉଁ ମାଇନସ୍ 16ଟାକୁ ଆମେ ଲେଖିପାରିବା ମାଇନସ୍ 48/3, କାରଣ ତମ ଦେଖ 48କୁ ତମେ 3ରେ ଯଦି ହରୁଛ ତାହେଲେ ତମର ମାଇନସ୍ 16 ଆସିବ, ପ୍ଲସ୍ 1/3। ତାହେଲେ ବର୍ତ୍ତମାନ ଆମେ 3ଟା କମନ୍ ନେଇଗଲେ, କମନ୍ ଆଣ ହରି, କମନ୍ ଆଣିଲେ ମାଇନସ୍ 48 ପ୍ଲସ୍ 1, ତାହେଲେ ଆର ମୂଲ୍ୟ ଆସିଗଲା କେତେ ନା ମାଇନସ୍ 47/3 ହେଉଛି ଆର ଆନ୍ସର। ସେଇଭଳିଆ ଭାବରେ ପିଲାମାନେ ଏଇଟା ତମେ ବୁଝିପାରିଲ, ତାହେଲେ ତମ ପାଇଁ ଟାକ୍ସ, ତମେ ଏ କୋଶ୍ଚିନ୍ଟିକୁ ନିଜେ ସଲ୍ଭ କର। ତାହେଲେ କୋଶ୍ଚିନ୍ଟା ହେଉଛି କ'ଣ, ଏସ୍ ଏ ସ୍କୋୟାର ମାଇନସ୍ ଜେଡ୍ ସ୍କୋୟାର ଡିଭାଇଡେଡ୍ ବାଇ ଏକ୍ସ ଇଣ୍ଟୁ ଜେଡ୍ 2 ଇଣ୍ଟୁ ଏକ୍ସ ଜେଡ୍ ମାଇନସ୍ ଏକ୍ସ। ଓକେ, ଦେଇଦେଇଛି ଏକ୍ସର ମୂଲ୍ୟ ଦେଲା ମାଇନସ୍ 1 ଏବଂ ଜେଡ୍ର ମୂଲ୍ୟ ଦେଲା କେତେ ନା 3। ଓକେ, ତ ଏଇଟାକୁ ତମେ ସଲ୍ଭ କର, ତାହେଲେ ଆକୁ ସଲ୍ଭ କରିକି କ'ଣ କରିବ, ଆର ଭ୍ୟାଲୁଟାକୁ ତମେ ଏଇ ବ୍ରାକେଟ୍ ମଧ୍ୟରେ ଲେଖ। ଦେଖ କେମିତି ବାହାର କରିବା, ଆମେ ଆରମ୍ଭ କର, ଏକ୍ସ ଜାଗାରେ କେତେ ପୁଟ୍ କର, ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କର, ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ ଜେଡ୍ ଜାଗାରେ କେତେ ପୁଟ୍ କର, 3ର ହୋଲ୍ ସ୍କୋୟାର ବିଭକ୍ତ ଡିଭାଇଡେଡ୍ ଏକ୍ସ, ଏଠି ଅଛି ଏକ୍ସ, ଏକ୍ସ ଏକ୍ସ ଜାଗାରେ କେତେ ହେଲା ମାଇନସ୍ 1। ତାହେଲେ ଜେଡ୍ ଜାଗାରେ କେତେ ପୁଟ୍ କର, 3, ମାଇନସ୍ 2, 2 ଏକ୍ସ ଜାଗାରେ କେତେ ପୁଟ୍ କରିବ ମାଇନସ୍ 1। ତାହେଲେ ବର୍ତ୍ତମାନ ଦେଖ ଜେଡ୍ ଜାଗାରେ କେତେ ପୁଟ୍ କରିବ, ଜେଡ୍ ଜାଗାରେ ହେଲା କେତେ 3, ତାପରେ ଏକ୍ସ ଜାଗାରେ କେତେ ପୁଟ୍ କରିବ ମାଇନସ୍ ଅଫ୍ ମାଇନସ୍ 1। ଓକେ, ତ ଏଇଟା ହେଲା ତୁମର କାମ, ବର୍ତ୍ତମାନ ଆକୁ ସମାଧାନ କର। ତାକୁ ଆମେ ସମାଧାନ କରିବା ତାହେଲେ କ'ଣ କରିବା, ଦେଖ ମାଇନସ୍ 1 ହୋଲ୍ ସ୍କୋୟାର ମୁଁ କହିଛି, ମାଇନସ୍ 1 ହୋଲ୍ ସ୍କୋୟାର ମାନେ ମାଇନସ୍ 1 ଇଣ୍ଟୁ ମାଇନସ୍ 1, ଯେଉଁଟାକି ତୁମର କେତେ ପ୍ଲସ୍ 1 ଆସିଗଲା, ତାହେଲେ ଏଇଟା କେତେ ହେଇଯିବ ପ୍ଲସ୍ 1। ତାହେଲେ 3ର ସ୍କୋୟାର ମାନେ କେତେ, 3 × 3, ଯେଉଁଟାକି ତୁମର କେତେ ହେଉଛି 9, 1 ମାଇନସ୍ 9। ଓକେ, ସେଇଭଳି ଭାବରେ ତଳଟା ଦେଖ କେଉଁ ବିଭକ୍ତ କରିଦିଅ, ତାହେଲେ 1 ମାଇନସ୍ 1 ଇଣ୍ଟୁ 3 କେତେ ହେଇଯିବ ମାଇନସ୍ 3। ଦେଖ ଏଇଟା କେତେ ଅଛି 2, ପ୍ରଥମେ ଆଗେ ଆମେ କ'ଣ କରିବା ବ୍ରାକେଟ୍ କାମ ସାରିଦେବା, ବ୍ରାକେଟ୍ କାମ ଦେଖ 3, 3 ଅଛି ଏଇଠି ମାଇନସ୍ ଅଫ୍ ମାଇନସ୍ 1, ମାଇନସ୍ ମାଇନସ୍ କେତେ ହେଇଯିବ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ 1 ହେଇଗଲା। ତାହେଲେ ଆର ମୂଲ୍ୟ କେତେ ହେଲା 4 ହେଇଗଲା, ଆର ମୂଲ୍ୟ 4 ହେଇଗଲା। ତାହେଲେ ଏଇଟା କେତେ ଦେଖ ମାଇନସ୍, ଏଠି କେତେ ଅଛି ମାଇନସ୍, ମାଇନସ୍ 1 ଇଣ୍ଟୁ କେତେ ହେଇଗଲା 4, 4 ଆସିଗଲା। ତାହେଲେ ଦେଖ ଏଇଟା କେତେ ଉପରେ ଅଛି, 1 ମାଇନସ୍ 9 କେତେ ହେଇଯିବ ମାଇନସ୍ 9ରୁ 1 କହିଲେ କେତେ ହେଇଯିବ ମାଇନସ୍ 8 ଆସିଗଲା। ଏଠି ଅଛି କେତେ 3, ମାଇନସ୍ 3। ତାପରେ ବ୍ରାକେଟ୍ କାମ ଦେଖ ଏଠି କ'ଣ କରିବ, ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ ପ୍ଲସ୍ ହେଇଗଲା। ଏ ଦେଖ 4 × 1 × 2, 2 × 1 କେତେ ହେଲା 2 ଆସିବ, ତାହେଲେ 2 × 4 କେତେ ହେଲା 8, ତାହେଲେ 8 ଆସିଗଲା। ବୁଝିପାରିଲ? ତାହେଲେ ପରେ ମାଇନସ୍ 8 ରହିଲା, ତାପରେ 8ରୁ 3 ଗଲେ କେତେ ଆସିବ, 8ଟା ଥିଲା ସେଥିରୁ 3ଟା ଗଲା, ତାହେଲେ 5 ରହିଲା। ତାହେଲେ ତୁମର ଉତ୍ତର ହେଉଛି ମାଇନସ୍ 8/5। ଓକେ, ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ଯେଉଁଟା ସଲ୍ଭ କରିବା, ଯେଉଁ ସମାଧାନ କରିବା, ସେଇଟା ହେଉଛି ଗୋଟେ ମାନେ ଅଲଗା ପ୍ରକାର, ମାନେ କ'ଣ, ତୁମକୁ ଦେଇଥିବ କୋଶ୍ଚିନ୍ଟା କେଉଁଭଳି ଭାବରେ ଦେଖ, ଏଇଟା ଏଇଟା ହେଉଛି କୋଶ୍ଚିନ୍, ସେ ଦେଇଦେଇଛି କ'ଣ। ଓକେ, ଦେଖ ପିଲାମାନେ ଏଇଟା ହେଉଛି ତୁମର କୋଶ୍ଚିନ୍, ସେ କହୁଛି ଏଇଟାକୁ ପ୍ରମାଣ କର, ପ୍ରମାଣ ମାନେ କ'ଣ, ତାହେଲେ ଆର ଅର୍ଥଟା କ'ଣ। ସେ କହୁଛି ଏଇଟା ହେଉଛି ତୁମଛି ନା, ଏଇଟା ତୁମ ବାମ ପାର୍ଶ୍ୱ, ଏଠି ହେଲା ତୁମର କ'ଣ ନା ଦକ୍ଷିଣ ପାର୍ଶ୍ୱ।
ଦକ୍ଷିଣ ପାର୍ଶ୍ୱ। ଓକେ ଦେଖ, ସେ କହୁଛି ପ୍ରମାଣ କରି ଆମେ ଅର୍ଥ କ'ଣ ନା, ବାମ ପାର୍ଶ୍ୱଟା ଇକ୍ୱାଲ ଟୁ ହେବ କାହା ସହିତ, ସମାନ ଦକ୍ଷିଣ ପାର୍ଶ୍ୱ ସମାନ ଦରକାର। ତାହେଲେ ଏଇ ପାର୍ଟଟାକୁ ଆମେ ସମାଧାନ କରିବା, ଯେଉଁଟାକି ତୁମ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ କେତେ ଦେଇଛି 11, ଆ ସହିତ ଇକ୍ୱାଲ ହେବା ଦରକାର। ତାହେଲେ ଆମେ ଆରମ୍ଭ କରିବା କେଉଁଠୁ ନା, ଆମେ ଆରମ୍ଭ କରିବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ତ ବାମ ପାର୍ଶ୍ୱ କେଉଁଟା ହେଉଛି, ବାମ ପାର୍ଶ୍ୱରେ ଆମ ଅଛି ଏଇ ଟର୍ମଟି ଅଛି। ଓକେ ତାହେଲେ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ କ'ଣ କରିବା, ପ୍ରଥମେ କାମ ହେଲା କ'ଣ, ବନ୍ଧନୀ କାମ। ବନ୍ଧନୀ ଦେଖ, ବନ୍ଧନୀ କିଏ କିଏ ରହୁଛନ୍ତି, ବନ୍ଧନୀ, ତାପରେ ହରଣ କାମ। ଓକେ ଦେଖ, ଏଇଟାକୁ ମଧ୍ୟ ହରଣ ଆମେ ବନ୍ଧନୀ ଦେଇପାରିବା, ଏଇଟାକୁ ମଧ୍ୟ ବନ୍ଧନୀ ଦେଇପାରିବା। ପ୍ରଥମ କାମ ହେଉଛି ହରଣ କାମ। ତାହେଲେ 12କୁ 4ରେ ହରିଦିଅ, କେତେ ଆସିଗଲା, 4 3 12, ତାହେଲେ କେତେ 3 ଆସିବ, 10 ଆସିଲା। ତାପରେ ଏଠି କେତେ ହେଇଗଲା ତୁମର, ଏଇଟା ହେଇଗଲା ତୁମର 3 ଆସିଗଲା। ତାପରେ 3 × 3 କେତେ ହେଇଯିବ, ଏଇଟା 9 ଆସିଗଲା। ତାହେଲେ -9 +7। ଓକେ ତାହେଲେ ଦେଖ, ଏଇ ଯେଉଁ ବର୍ତ୍ତମାନ ଏଇ ଟର୍ମଟି କେତେ ଆସିବ, 3। ତାହେଲେ ବର୍ତ୍ତମାନ ତୁମ ସରିଯାଇଛି, ହରଣ ନାହିଁ, ତାପରେ ଗୁଣନ ବି ନାହିଁ। ତୁମେ ବର୍ତ୍ତମାନ ମିଶାଣ କର, ମିଶାଣ କିଏ କିଏ ଆସୁଛନ୍ତି ବର୍ତ୍ତମାନ, 3 + 10 + 7 - 9। ଗୋଟେ ପାର୍ଶ୍ୱ କ'ଣ ହରି, 3 + 10 କେତେ ହେଲା, 13। 13 + 7 କେତେ ହେଲା, 20। 20 - 9 ହୁଇଚି କଲୁ କେତେ ହେଲା, 11। ତାହେଲେ ଏଠି ତୁମେ କେତେ ପାଇଥିଲ, 11। ତାହେଲେ ହୁଇଚି କଲୁ କେତେ ହେଲା, ଏଇଟା ତୁମର ହେଇଗଲା ନା ଦକ୍ଷିଣ ପାର୍ଶ୍ୱ, ବୁଝିପାରିଲ। ତାହେଲେ ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ, ତମେ କ'ଣ ଲେଖିପାରିବ, ତମେ ଏଇଟା ହେଲା କ'ଣ ନା ପ୍ରମାଣିତ, ପ୍ରମାଣ କରିବାକୁ ଥିଲା, ତମେ ଏଇଟା ପ୍ରମାଣ କରି ଦେଖାଇଦେଲ। ତାହେଲେ ସେଇଭଳି ଭାବରେ ତମେ ନିଜେ ଏଇଟା ପ୍ରମାଣ କର, ନିଜେ ତମ କୋଶ୍ଚିନ୍ରେ ଦେଇଛି କ'ଣ ନା, ଏଇଟା ଦେଇଛି 22 22 -32 -5 × 3 -6 ଇକ୍ୱାଲ ଟୁ -31। ଓକେ ଏଇଟା ହେଲା ତୁମର କୋଶ୍ଚିନ୍। ତାହେଲେ ତୁମେ ଏଇଟାକୁ ପ୍ରମାଣ କରିକି ଦେଖାଅ କେମିତି କରିବ ତୁମେ ଏଇଟା ଦେଖ। ତାହେଲେ ପ୍ରଥମେ କ'ଣ କରିବ, ପ୍ରଥମେ ଦେଖ, ଏଇଟା ହେଲା ତୁମର ବାମ ପାର୍ଶ୍ୱ ଲେଖିଦେବ, ଏଇଟା ଏଇଟା ହେଉଛି ତୁମର ବାମ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ କ'ଣ ଅଛି, ଏଇଟାକୁ ବ୍ରାକେଟ୍ ଦେଇଦିଅ, 5 × 3। ତାହେଲେ କେତେ ହେଇଯିବ, 22 - 32, 5 × 3 କେତେ ହେଇଗଲା, 15 -15 -6। ବର୍ତ୍ତମାନ ଏଇଠି କ'ଣ କରିବ ତୁମେ ନା, ଏଇଟା ଦେଖ, 22ଟା ହେଲା ପଜିଟିଭ, ତାହେଲେ ଦେଖ 32 15 ବର୍ତ୍ତମାନ ମିଶାଇ ଦିଅ, 32 15 6, 6 5 11, 11 2 କେତେ ହେଇଗଲା, 13, 3 9 ହେଲା 1, 3 2 5, ତାହେଲେ 53 53 ଆସିଗଲା। ଓକେ 53ରୁ ତୁମେ କ'ଣ କରିବ, ପୁଣି 22ଟାକୁ ମାଇନସ୍ କରିଦିଅ, ପ୍ରେରଣ କରିଦିଅ, 3 2 ଗଲେ 1 ହେଲା, ତାହେଲେ 5 2 ଗଲେ କେତେ ହେଲା, 3 -31। ତ ବୁଝିପାରିଲେ ପିଲାମାନେ, ତାହେଲେ ଏଇଟା ହେଲା କେତେ ନା -31, ଯେଉଁଟାକି ତୁମେ ଏଠି ବାହାର କରିଛ, ଏ ମୂଲ୍ୟଟା ହେଲା -31, ଏଠି ତୁମର ବାହାରିଲା କେତେ -31। ତା ମାନେ କ'ଣ ନା, ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ, ତାହେଲେ ଏଇଟା କ'ଣ ହେଲା ନା ପ୍ରମାଣିତ।